ବିଜେପିର ସାହାଣ ମେଲା। ବିଧାୟକଙ୍କ ବିରୋଧରେ ରାସ୍ତା ନାଁରେ ହରିଲୁଟ ଅଭିଯୋଗ। ଗୋଟିଏ ରାସ୍ତାକୁ ଦୁଇ ଦୁଇ ଥର ବିଲ୍ କରି ଲକ୍ଷାଧିକ ଟଙ୍କା ଆତ୍ମସାତ ଅଭିଯୋଗ। ଇଏ ହେଉଛି ସେହି ରାସ୍ତା ଯାହାକୁ ଦୁଇ ଦୁଇ ଥର ବିଲ୍ ହୋଇଛି ଆଉ କୋଟିଏରୁ ଅଧିକ ଟଙ୍କାର ହରିଲୁଟ ହୋଇଥିବା ଅଭିଯୋଗ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁସାରେ ଇଏ ହେଉଛି ମାଲକାନଗିରି ଚିତ୍ରକୋଣ୍ଡା ବିଧାୟକଙ୍କ ନିଜ ପଞ୍ଚାୟତ ନାୟକଗୁଡ଼ା ଆଉ ଇଏ ହେଉଛି ସେହି ରାସ୍ତା ଯାହାକୁ ଦେଖିଲେ କୌଣସି ଦିଗରୁ ବି ଏଥିରେ କୋଟିଏ ଟଙ୍କା ଖର୍ଚ୍ଚ ହୋଇଥିବା ଲାଗୁନାହିଁ। ମାଥିଲି ବ୍ଲକ ନାୟକଗୁଡ଼ା ପଞ୍ଚାୟତରୁ ଆରଡି ରାସ୍ତାକୁ ସଂଯୋଗ କରୁଥିବା କନ୍ଦଗୁଡ଼ା ରାସ୍ତା ଅତି ନିମ୍ନମାନର କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ। 2020 ଆର୍ଥିକ ବର୍ଷରେ ବିଧାୟକ ପାଣ୍ଠିରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ସେହି ସମାନ ରାସ୍ତା ପାଇଁ ସେହି ବର୍ଷ ସିଜିଏଫ୍ ଯୋଜନାରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ବଡ଼ ପ୍ରଶ୍ନ, କାମ ନ ହୋଇ ଦୁଇ ଦୁଇ ଥର ବିଲ୍ ହେଲା କେମିତି? କାମ ଗୁଡ଼ାକ ସେ ଆଜ୍ଞା ସେ ପର୍ବତ ପାଖରୁ ଆଣିଲି, ଆଣିକିନା ଅଧା ରାସ୍ତାରେ ଏଗୁଡ଼ାକ 200 କିଲୋମିଟର ଦୂର, 200 ମିଟର ଦୂରରେ ସାଡ଼ି କରି ପଳାଇଲେ। ସେ ଯେଉଁ କାଦ ଗଳିଲା ସବୁ ଜଙ୍ଗଳର ପର୍ବତ ପାଣି ସବୁ ଘରକୁ ଫଚିଗଲାଣି। ସେ ଆମେ କହିଲେ ମଧ୍ୟ ରାସ୍ତା କରିବୁ ରାସ୍ତା କରିବୁ ବୋଲି 2-3 ବର୍ଷ ପଳାଇଲା କି ମଧ୍ୟ କିଛି କରିପାରିଲୁ ନାହିଁ। ସେ ମ୍ୟାଡ଼ମ୍ କହିଲେ ମଧ୍ୟ ଶୁଣୁ ନାହିଁ କି ଆମେ ଗାଁ ଲୋକ କେତେ କହି କହି ଠକି ଗଲୁ। ଆମେ ବି କିଛି ଆମେ କହି କହି ନାପାରି କରି ଆମେ ସାଇଲେନ୍ସ ଥିଲୁ। ଏ ରାସ୍ତା ପଇସା ଦେବ ବୋଲେ କି ନାହିଁ, କେନ୍ଦୁପତର ତଳା ହେବ, କେନ୍ଦୁପତର ତଳା ହେବ, ସେ ରାସ୍ତାରେ 2ଟା ରଡ଼୍ ହେଇଗଲା, ରଡ଼୍ ହେଲା, ଗୋଟେ ଦେଇଦେବେ 2ଟା ସେତିକି ଯାହା ଦେବି ନା ପଇସା ଦେବି ବୋଲେ ପଇସା ଦେବି ବୋଲା ସେ ଲାଷ୍ଟ ବେଲେ କହିବା ଗଲା ବେଲେ ପଇସା କାହିଁ ଆସୁନାହିଁ କାହିଁଟା ନାହିଁ ଏମିତି ସେମିତି ବଦଳେଇଲା। ରାସ୍ତା ଦେଖିଲା ବେଲେ ଏବାର ରାସ୍ତା ହେଲେ ଠିକ୍ କରୁନାହିଁ ବୋଲେ। କେବଳ ଏତିକି ନୁହେଁ, ମାଳିଗୁଡ଼ା, ପୁରୀଗୁଡ଼ା, ଚାଲାଣଗୁଡ଼ା, ମୁତେବଡ଼ା ବିଧାୟକ ପାଣ୍ଠିରୁ ବିଭିନ୍ନ ଉନ୍ନୟନମୂଳକ କାମରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁସାରେ ମାଥିଲି ବ୍ଲକର ନାୟକଗୁଡ଼ା ପଞ୍ଚାୟତରେ 2020ରୁ 2021, 2022ରୁ 2023 ଆର୍ଥିକ ବର୍ଷରେ 30 ଲକ୍ଷର ପ୍ରକଳ୍ପ ହୋଇଛି। ଏହାସହ ବ୍ଲକର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ। ଏହା କୋଟିଏରୁ ଅଧିକ ହେବ ବୋଲି ଅଭିଯୋଗ କରିଛି କଂଗ୍ରେସ। ଦେଖନ୍ତୁ, ସରକାରଙ୍କର ବହୁତ ଅର୍ଥ ଆସୁଛି ଯେଉଁ ଆମ ଅଞ୍ଚଳ ଉନ୍ନତି କରିବା ପାଇଁ, ସେଥିରେ ଆମ ପଞ୍ଚାୟତରେ 1,22,00,000 ଟଙ୍କା, 21-22, 22-23 ମସିହାରେ ଏଇ ଆର୍ଥିକ ବର୍ଷ ଭିତରେ 1,22,00,000 ଟଙ୍କା ଆସିଛି, ଯେଉଁଟାକି ସ୍ୱାଗତ ଯୋଗ୍ୟ କଥା। ଗୋଟେ ପଞ୍ଚାୟତର ଉନ୍ନତି ହେବା ସ୍ୱାଭାବିକ ଏବଂ ସମସ୍ତଙ୍କୁ ଦରକାର ମଧ୍ୟ, କିନ୍ତୁ ସେ କାମ ଠିକ୍ ଭାବରେ ନ ହୋଇ ଯଦି ଅର୍ଥ ହରିଲୁଟ ହୁଏ ତାହେଲେ ଏ ଅଞ୍ଚଳର ଲୋକ କାହାକୁ କହିବେ? ଏ ଅଞ୍ଚଳର ଉନ୍ନତି ପାଇଁ ତ ସରକାର ପର୍ଯ୍ୟାପ୍ତ ପରିମାଣର ପଇସା ଦେଉଛନ୍ତି, କିନ୍ତୁ ସେହି ପରିମାଣରେ ଯଦି ଏ ଅଞ୍ଚଳର ଉନ୍ନତି ନ ଘଟେ ତାହେଲେ ଲୋକ ଏଠି କାହାକୁ ଜଣେଇବେ? ଲୋକ ବର୍ତ୍ତମାନ ଏଠି ବିମରାଙ୍ଗରେ ଅଛନ୍ତି, କାହାକୁ ଆମ ସମସ୍ୟା ଜଣେଇବୁ? ମୁଁ RTIରେ ଫାଇଲ୍ କରିଥିଲି ମାଥିଲି ବ୍ଲକରେ, ଯେଉଁ ତଥ୍ୟ ମିଳିଲା ସବୁଠାରୁ ବଡ଼ ରୋଚକମୟ ଥିଲା। ସେଠି ଗୋଟେ ଗ୍ରାମ ପଞ୍ଚାୟତ, ନାୟକଗୁଡ଼ା ଗ୍ରାମ ପଞ୍ଚାୟତ ମାଥିଲି ବ୍ଲକର, ଗୋଟାଏ ଆର୍ଥିକ ବର୍ଷର 21-22 ଆର୍ଥିକ ବର୍ଷରେ 22,00,000 ଟଙ୍କା ଖର୍ଚ୍ଚ କରିଛନ୍ତି। ଯେଉଁ ରାସ୍ତା ଗୁଡ଼ାକ ଦେଖାଇଛନ୍ତି ଗୋଟିଏ ରାସ୍ତାକୁ, ସେ ସେମ୍ ରାସ୍ତାକୁ RD ରୋଡ଼୍ ଟୁ PWD, PWD ରୋଡ଼୍ ଟୁ ଆମକୁ କହିକିନା ଏମିତି ସବୁ ସେମ୍ ନାଁ ଗୁଡ଼ାକ କହିକିନା ସେମାନେ ଗୁଡ଼ାଏ 22,00,000 ଟଙ୍କା ହଡ଼ପ କରିଛନ୍ତି। ଯେଉଁ କାମ ଗୁଡ଼ାକ ହେଉଛି କୌଣସି ଗୋଟେ କାମର ନାମ ଫଳକ ଗୋଟେ କାମରେ ୱେବସାଇଟ୍ରେ ନାହିଁ। ବିଧାୟକଙ୍କ ପ୍ରୋତ୍ସାହନରେ କୋଟି କୋଟି ଟଙ୍କାର ହରିଲୁଟ ଅଭିଯୋଗ। ବଡ଼ ପ୍ରଶ୍ନ, ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ନିଜ ଗାଁରେ ଆସିଥିବା ଅଭିଯୋଗର ତଦନ୍ତ ହେବ ତ? ମାଲକାନଗିରି ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।